हे गाइस वेलकम बैक माय यूट्यूब चैनल। तो आगुटे ब्लॉग ते आपर मन के स्वागत कर छम हिनबो। तो एटा हमें बाहर छु चिनागोरा दमा पोला। तो हेनो अछि छुटा मुटे, तो हेनो आउ छन हमर सुश्री प्राप्ति आचार्य आउ विज्ञानसी बारिक। तो हेनो हमें लाइव स्ट्रीम कर दे छुटा। तो चलन वीडियो ते लास्ट तक देखो। आउ टाइम हे छे 6 आउ मौसम बिटि देखि पाछे टिके भुरी भुरी वर्षा वर्षा टिके होछे, भुरी भुरी पड़छे। तो देखु चलन वर्षा हवा केना जे। तो वीडियो के लास्ट तक देखो, बहुत मजा आसला आज। फ्रेंड एक्चुअली प्रोग्राम अच्छे 6 बजे 7 बजे, तो यहाँ में 7 बजे 6 बजे बाहरी छूँ ना। तो बर्षा बर्षा भी होती है, जल्दी बाहरी छूँ आम। चल फिर लास्ट तक देख। आर्षा ना तो बहुत प्रोग्राम बहुत भल से हवा। आर्षा है फ्रेंड किसी दिन गाड़ा पूरा पूरा बेकार हो जा। तो भगवान कहते बर्षा नहीं हो, तो बर्षा नहीं है देखे पार्टी ଏଇଟା ଆମେ ଆସିଗଲୁ ଡୁଆଝର। ଦେଖିପାରିଥିବେ ଡୁଆଝର ଏଇଟା, ଆଉ ଡୁଆଝର ଅଛି ଖରିଆର 6 କିଲୋମିଟର, ଆଉ ଖରିଆରରୁ ଅଛି ଦମପଲା 2 ୟା 3 କିଲୋମିଟର ଅଛି। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍, ଆଉ ଯଦି ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ କରିବା ନେଇ ଭୁଲିବେ। ତ ଚାଲନ୍ ଏବେ ଯିମା। ବଡ଼ ପ୍ରୋବ୍ଲେମ ଗୋଟେ ହେଇଗଲା ଫ୍ରେଣ୍ଡ, କିଏ କରିବ ଏଇଟା ବାହାରେ ବାହାର ରାସ୍ତା ଜଙ୍ଗଲ ଜଙ୍ଗଲ। ତ ଫ୍ରେଣ୍ଡ ଆକ୍ଚୁଆଲି ବୋଲେ ରାସ୍ତାରେ ହେଲମେଟ ଚେକିଂ ଚାଲିଥିଲା, ତ ଆମେ ଆକ୍ଚୁଆଲି ହେଲମେଟ ନେଇ ଆଣବାର। ହେଲମେଟ ନେଇ ଆଣବାର ଲାଗି ଫାଇନ୍ ପଡ଼ିଛି, ହେଲେ ଆମେ ଟିକେ ଏଇଟା ଅଲଗା ରୁଟ୍ରେ ଯାଉଛୁ, ତ ଟିକେ ଲେଟ୍ ବି ରାସ୍ତା। ଆଉ 10-15 ମିନିଟ୍ ଗଲେ ଆମେ ପହଞ୍ଚିଯିମୁ ଆମର। ଆଉ ଗୋଟେ ଦେଖିପାରିଥିବେ ସନ୍ଧ୍ୟା ହେଇଗଲା, ପୁରା ଅନ୍ଧାର ବି ହେଇଗଲା। ଆଉ ଗୋଟେ ଆମେ କେନାଲ ରୁଟ୍ରେ ଯାଉଛୁ, ତ ଏବେ ଟିକେ ପରେ ଖରିଆର ଯିମା। ଆଉ ଏଇଟା ଆସୁନୁ ଆମ ଖରିଆର, ଆଉ ଏଣୁ ଏବେ ପେଟ୍ରୋଲ ଭରମା। ଆଉ ପେଟ୍ରୋଲ ଫେଟ୍ରୋଲ ଭରି ସାରିଲେ ପରେ ଆମେ ଯିମା ଦମାପଲା। ଏକ୍ଚୁଆଲି ଫ୍ରେଣ୍ଡ ଆମେ ଖରିଆର ରୁଟ୍ କିନେ ପୁରା ମେନ୍ ଖରିଆର ଟାଉନ୍ କିନା ଆସିପାରି, କାହିଁକି ଖରିଆର ଆଗରେ ଟିକେ ଚେକିଂ ଚାଲିଥିଲା ହେଲମେଟ ଚେକିଂ, ତ ଆମେ ହେଲମେଟ ନେଇ ଆଣିଛି, ସେଥିଲାଗି ଆମେ ଟିକେ ଅଲଗା ରୁଟ୍ରେ ଆସିବାକୁ ପଡ଼ିଲା। ଆଉ କିନ୍ଦ୍ରାପଲା ଟିକେ ସେଥିଲାଗି ଲେଟ୍ ହେଇଗଲା, ଆଉ ରେଚ୍ ବି ହେଇଗଲା। ତ ବି ଆମେ ଯିମା ଦମାପଲା, ଆଉ ଆପଣମାନଙ୍କୁ ଦେଖାମା। ତ ଏଇଟା ଆମେ ଆସିଗଲୁ ଦମାପଲା, ଦେଖିପାରିଥିବେ ଏଇଟା ଏଣ୍ଟ୍ରି ଗେଟ୍। ତ ବି ଆମେ ଯିମା ଭିତର, ତୋଟା ଦେଖିପାରିଥିବେ ଲାଇଟ୍ ଅଛି ହେଲା ଷ୍ଟେଜ୍। ତୋ ଫ୍ରେଣ୍ଡ ଆକ୍ଚୁଆଲି ବହୁତ ହି ସୁନ୍ଦର କରାହେଇଛେ। ଆଉ ଆଜି ହେଲା କଳସ ଯାତ୍ରା ଥିଲା, ଆଉ ଏଇଟା ସନ୍ଧ୍ୟା ଭୋଜନରେ ଆସିଛନ୍ ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ ଓ ବିଘ୍ନେଶ୍ରୀ ବାରିକ। ତ ଏଇଟା ଆସିଗଲ ଆମେ ଏଇଟା ପାର୍ଥ ଭାଇକି ଲଗେ, ତ ପାର୍ଥ ଭାଇ ଲୋକ ପାର୍ଥ ଭାଇ ତାଙ୍କର ସାମାନ ଲଗାଉଛନ୍ ଡିଜେ ସାଉଣ୍ଡ। ତ ଏଇଟା ଦେଖିପାରିଥିବେ ଷ୍ଟେଜ୍, ଆଉ ବହୁତ ସୁନ୍ଦର ଷ୍ଟେଜ୍ ସଜା ହେଇଛି ଦେଖିପାରିଥିବେ। ଆଉ ଫ୍ରେଣ୍ଡ 7 ବଜେ ଷ୍ଟାର୍ଟ ହେବା ବୋଲୁଥିଲେ, ହେଲେ 8 ବାଜିଗଲା, ଏବେ ତକ ଷ୍ଟାର୍ଟ ନାଇଁ ହେବାର। ତ ବୋଧେ 9 ବଜେ ଷ୍ଟାର୍ଟ ହେଇପାରେ। ଆଉ ଭିଡ଼ିଓକେ ଲାଷ୍ଟ ଦେଖ, ବହୁତ ମଜା ଆସ୍ବା, ଆମେ ଲାଇଭ୍ ଷ୍ଟ୍ରିମ୍ ବି କର୍ମୁ। ଆଉ ଏଇଟା ଦେଖିପାରିଥିବେ ଏଇଟା ସବୁ ସେଟିଂ ଫିଟିଂ କରାହେଉଛି। ଆଉ ଇନୁ ଆସୁଛନ୍ ବହୁତ ସାରା ୟୁଟ୍ୟୁବର ମାନେ ଦେଖିପାରିଥିବେ, ଆଉ କିଏ ରେକର୍ଡିଂ କରୁଛି, କିଏ ବ୍ଲଗିଂ ଭିଡ଼ିଓ ବନାଉଛି। ଆଉ ଆମର ଯେନ୍ ପାର୍ଥ ଭାଇ ସେମାନେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ୍ ଗୋଟେ ଅଛି, ତ ସେମାନେ ବି ୟୁଟ୍ୟୁବର ୟୁଟ୍ୟୁବ ଚ୍ୟାନେଲ୍ ବି ଅଛି, ଆଉ ତାଙ୍କର ଡିଏର ସେ ଓନର୍ ବି ହେ। ତ ଏଇଟା ତାଙ୍କର ସେଟିଂ ଫିଟିଂ ଚାଲିଛି ଇନଷ୍ଟ୍ରୁମେଣ୍ଟ ବାଲେ। ତ ଟିକେ ପରେ ଷ୍ଟାର୍ଟ ହେଇଯିବା ପ୍ରୋଗ୍ରାମ, ତ ଭିଡ଼ିଓକୁ ଦେଖୁନ୍ ଲାଷ୍ଟ ତକ, ବହୁତ ଭଲ ଲାଗ୍ବା। Thank you.
तो इटा हमें 12 बजे वाला ना प्रोग्राम में भी सोल्ला तो 12 बजे लगे जाम घर जाऊँ तो इटा देख पड़े सेल्फी पॉइंट खोरियार जाऊँ भी खोरियार रुक जाए मुंह गांव जिम्मू तो जो नाम है शांति राशन से मने जीवे रानीपुर अब हमें जिम्मू आमर गांव ढोकसर तो इटा देख पड़े नाइट व्यू खोरियार रो
तो फ्रेंड मुझे एक्चुअली खाली क्लिप मैं डाली आम ब्लॉग वीडियो रे, तो आप फुल वीडियो देखार आम डिस्क्रिप्शन में लिंक देदेवि लाइव स्ट्रीम रो, तो पूरा फुल देखिपारे। तो आपड़ो कमेंट करवे जरूर, आउ वीडियो जो भल लगला लाइक शेयर एंड सब्सक्राइब करा नहीं भूलबे। तो आज लगे ये आउट नया वीडियो भेटामा। तो देखन आमर हरियार व्यू नाइट व्यू।